ମୁଁ ଆଜି ଏହି ଶିକ୍ଷଣ କାର୍ଯ୍ୟରେ ପିଲାମାନଙ୍କୁ ଓଡ଼ିଶାର କାରଖାନା ବିଷୟରେ କହିବି। ପିଲାମାନେ ଯେପରି ପଢ଼ି ମନେ ରଖିବେ ତାହା ମଧ୍ୟ ସୂଚନା ଦେବି। ମୁଁ ଆଜି ପିଲାମାନଙ୍କୁ ଆମ ଓଡ଼ିଶାର କେଉଁ ଜିଲ୍ଲାରେ କି କାରଖାନା ଅଛି ତାହା ଜଣାଇବି। ପିଲାମାନେ ଖାତାରେ ଲେଖିବେ ଓ ମନ ଦେଇ ପଢ଼ି ମନେ ରଖିବେ। ଓଡ଼ିଶାର କାରଖାନା ଭାଗ ମାନିଲେ ଭଦ୍ରକ ରାହାନ୍ତରେ ଅଛି କପଡ଼ା କାରଖାନା, କଟକ ଚୌଦାରେ ଅଛି କପଡ଼ା କାରଖାନା, ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଅଛି ସିମେଣ୍ଟ କାରଖାନା, କଟକରେ ଅଛି ସାବୁନ ତିଆରି କାରଖାନା, ସେହିପରି ସୁନ୍ଦରଗଡ଼ କାଂସବାହାଲରେ ଅଛି ମେସିନ ତିଆରି କାରଖାନା, ଅନୁଗୁଳରେ ଅଛି ତାଳଚେର ମେସିନ ତିଆରି କାରଖାନା, ବାଲେଶ୍ୱର ଭୋଗରାଇରେ ଅଛି ଲୁଣ କାରଖାନା, ମୟୂରଭଞ୍ଜ ଝୋଟ କାରଖାନା, ଗଞ୍ଜାମ ହୁମା ଲୁଣ କାରଖାନା, ପୁରୀ ଅସ୍ତରଙ୍ଗ ଲୁଣ କାରଖାନା, କଟକ ଝୋଟ କାରଖାନା, ଧାନମଣ୍ଡଳ ଝୋଟ କାରଖାନା, ଗଞ୍ଜାମ ସୁପାଣ୍ଡି କଷ୍ଟିକ ସୋଡା କାରଖାନା, କଟକ ଜଗତପୁର ସାଇକେଲ କାରଖାନା, ବଲାଙ୍ଗୀର ଟିଟଲାଗଡ଼ ଗ୍ରାଫାଇଟ କାରଖାନା, କୋରାପୁଟ ସୁନାବେଡା ମିଗ ବିମାନ କାରଖାନା, ବାଲେଶ୍ୱର ବିର୍ଲା टायर कारखाना। प्लीज लाइक सब्सक्राइब माय चैनल।